ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଦିନଟି କେମିତି ଗଲା, ୟୁଟ୍ୟୁବ୍ ମାଧ୍ୟମରେ ପରସା ଗଲା। ମୁଁ ସକାଳୁ ସକାଳୁ ଗରମ ଗରମ ମସଲା ଉପମା କରିକି ଖାଇ ଦେଇଥିଲି। ତା ସହିତ ପେଟ ଥଣ୍ଡା ପାଇଁ ଗୋଟେ ଗ୍ଲାସ୍ ଆଖୁ ରସ ପିଇ ଦେଇଥିଲି। ତାପରେ ଗୋଟେ ପଖାଳ ଖାଇବି ବୋଲି ଟମାଟୋ ଚକଟା, ତା ସହିତ କାକୁଡ଼ି, ଭାତ, ତା ସହିତ ମୁଁ ନେଇଯାଇଥିଲି ଶାଗ। ତିନିଟା ସାରା ମିଶେଇକି କରିଦେଇଥିଲି ଗୋଟେ ପାଗ, ଖାଇ ଦେଇଥିଲି ଏଇଟା। ତାପରେ ପଳେଇ ଆସିଥିଲା ଲୁଣି ଲୁଣି ମାଛ। ତାକୁ ଓଳା ଓଳି କରିକି ମୁଁ ଭଲସେ କରିଦେଇଥିଲି ପ୍ରିପେୟାର ମାଛ ଭଜା ପାଇଁ। ଖରାବେଳେ ଭାବିଲି କ'ଣ କରିବି, କ'ଣ କରିବି ନା ଗୋଟେ ବନ୍ଧାକୋବି, ଗାଜର, ବିଟ୍ ପକେଇକି ଗୋଟେ ତାକୁ ତରକାରୀ କରିଦେବି। ଦେନ୍ ମୁଁ କରିଦେଇଥିଲି ବନ୍ଧାକୋବି, ଗାଜର, ବିଟ୍ ସବୁ ପକେଇକି, ଆଳୁ ତା ସହିତ ଆଡ଼୍ କରିକି କରିଦେଇଥିଲି ଗୋଟେ ଘାଣ୍ଟ। ତାପରେ କରିଦେଇଥିଲି ମଟର ନଡ଼ିଆ ପକେଇକି ତରକାରୀ। ନଡ଼ିଆ ପକେଇକି ମଟର ତରକାରୀ ତ ଭାରି ଟେଷ୍ଟି। ତାପରେ ଇଲୋ ମା, ଇଏ ଦେଖଲୋ, ମୁଁ କେବେ ଦେଖିନଥିଲି, ଗୋଟେ ହଳଦିଆ କୋବି ଆମ ଘରକୁ ଆସିଥିଲା ସତରେ। ଆଉ ଉପରେ ଇଏ ମାନେ ମୁଁ ଭାବିଲି ତ ଏଥିରେ କଲର୍ ଦିଆହେଇଛି, କିନ୍ତୁ ନା, ଏଇଟା ହଳଦିଆ କୋବି। ତାପରେ ମୁଁ ଆକୁ ଭଲରେ ପାଗ କରିକି ଭାଜି ଦେଇଥିଲି। ତାପରେ ଆମର ପଳେଇ ଆସିଥିଲା ମଧ୍ୟାହ୍ନ ଭୋଜନ, ଭାତ, ତା ସହିତ କାଞ୍ଜି, ମଟର ଆଳୁ ନଡ଼ିଆ ପକେଇକି କଷା। ତାପରେ ଖାଇ ଦେଇଥିଲି କିଛି ଶାଗ, ସାଇଡ଼୍ରେ ଶାଗ, କଦଳୀ ଭଜା, ମାଛ ଭଜା, ଖସଡ଼ା ଶାଗ ଭଜା, କଳମ ଶାଗ ଭଜା, ପାଣିଖିଆ ମାଛ ଭଜା। ଖାଲି ତ ଭଜା ଉପରେ ଆଜି ଉଠିଲା। ଆଉ ସନ୍ଧ୍ୟାବେଳେ ଚାଉମିନ୍ ଫିଷ୍ଟ କରିଦେଇଥିଲୁ, ଖାଇ ଦେଇଥିଲୁ। ବ୍ଲଗ୍ଟିକୁ ଶେଷ କରିଦେଲି।